ଆଜି ସକାଳୁ ସକାଳୁ ମୋର ମନେ ପଡ଼ିଗଲା ମୋ ବାପାଙ୍କର ସେଇ ବହି ବସ୍ତାନି ଗୁଡ଼ାକ କଥା। ଏ ଖରାଦିନ ହେଲେ ମୋ ବାପା ସେ ବହି ଗୁଡ଼ାକୁ ପଦାରେ ପାଲ ପକାଇ ଖେଳାନ୍ତି। ଘଣ୍ଟା ଘଣ୍ଟା ଖରାରେ ବସି ସେ ବହି ଗୁଡ଼ାକୁ ଏପଟ ସେପଟ କରି ଶୁଖାନ୍ତି। ଆଉ ଶୁଖି ସାରିଲା ପରେ ସେ ବହି ଗୁଡ଼ାକୁ ସୁନ୍ଦର ଭାବରେ ଧୋତି କପଡ଼ାରେ ଥାକ ମାରି ଗଣ୍ଠିଲି କରି ଗନ୍ଧ କର୍ପୂର ଦେଇ ଆମର ସେ ଟିଣା ଆଲମାରି ଭିତରେ ରଖନ୍ତି। ଆଜି ବି ସେଇ ବହି ଗୁଡ଼ାକୁ ଖୋଲିଦେଲେ ଗନ୍ଧ କର୍ପୂରର ବାସ୍ନା ବାହାରୁଛି। ମୋ ବାପାଙ୍କର ହାତବନ୍ଧା ସେଇ ଗଣ୍ଠିଲି ଗୁଡ଼ାକୁ ଦେଖିଲେ ମୋତେ ଲାଗେ ଯେ ସେ ଗଣ୍ଠିଲି ଗୁଡ଼ାକ ମୋତେ ବହୁତ କଥା କିଛି କହିବାକୁ ଚାହୁଁଛନ୍ତି। ହେଲେ ମୁଁ ତ ମୂର୍ଖଟା, ସେମାନଙ୍କ କଥା ବା କେମିତି ବୁଝିବି? ହେଲେ ମୋ ହୃଦୟ କହୁଛି ସେମାନେ ମୋ ବାପାଙ୍କର ହାତ ସ୍ପର୍ଶକୁ ଚାହିଁ ବସିଛନ୍ତି। ସେ ଚାହିଁ ବସିଛନ୍ତି ସେଇ ମଣିଷଟିର ହାତ ସ୍ପର୍ଶକୁ, ଯେଉଁ ମଣିଷଟି ତାଙ୍କ ହୃଦୟର ପ୍ରତ୍ୟେକ ପୃଷ୍ଠାର ପ୍ରତ୍ୟେକ ଶବ୍ଦକୁ ପଢ଼ି ସ୍ପନ୍ଦନୀୟ ବୁଝିପାରୁଥିବ, ହୃଦୟସ୍ପର୍ଶୀ କରିପାରୁଥିବ, ଆଉ ଏ ଦୁନିଆର ସମାଜରେ ଲୋକମାନଙ୍କୁ ବୁଝେଇ ପାରୁଥିବ। ସେ ବହି ଗୁଡ଼ାକୁ ଦେଖୁ ଦେଖୁ କେତେବେଳେ ମୋ ଆଖିରୁ ଦୁଇ ଟୋପା ଲୁହ ଗଡ଼ି ପଡ଼ିଲା ସେତିକି ବି ମୁଁ ଜାଣିପାରିଲିନି। ସେ ଦୁଇ ଟୋପା ଲୁହ ମୋର ଦେଖି ସେଇ ବହି ଗୁଡ଼ାକୁ ବୁଝିପାରିଲେ ବୋଧେ ଯେ ତାଙ୍କ ହୃଦୟକୁ ଖୋଲି ପଢ଼ୁଥିବା ମଣିଷଟି ଆଉ ଏ ଆମ ଗହଣରେ ନାହାନ୍ତି। ଆମ ସମସ୍ତଙ୍କୁ ଏକା କରି ସେ ଆରପାରିକୁ ଚାଲି ଯାଇଛନ୍ତି। ସେଇ ବହି ବସ୍ତାନି ଗୁଡ଼ାକ ଆଜି ବି ମୋ ବାପାଙ୍କର ହାତ ସ୍ପର୍ଶକୁ ଚାହିଁ ବସିଛନ୍ତି।